ଜେସନ ଡାକିଲେନି ମୋ ନାଁ। ମଡର୍ଣ୍ଣ ସରିଛି ଆପଣମାନଙ୍କ ପାଇଁ, ଏବେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତାର କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟରେ ଆଜି ଆମମାନଙ୍କ ଗହଣରେ ଗୁରୁ ଶ୍ରୀମତୀ ନମିତା ରାୟଙ୍କ ସହିତ ଆଉ ଦୁଇ ଜଣ ବରେଣ୍ୟ ଜଜ୍ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଗୁରୁ ସୁଶ୍ରୀ ମୀନାକ୍ଷୀ ବେହେରା ଜୀ ଆଜିକୁ ପାଞ୍ଚ ଦଶନ୍ଧିରୁ, ମୋର ଓଭର ଫାଇଭ୍ ଟିକେଟ୍ସ ଏଭବ୍, ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର 78ର ପାସ୍ ଆଉଟ୍। ଆଉ ଓଡ଼ିଶୀ ନୃତ୍ୟରେ ଯାହାଙ୍କ ନାଁ ଆମେ ମା ବୋଲି କହିଲେ ଜାଣୁ, ପଦ୍ମଶ୍ରୀ ଡକ୍ଟର ମିନତୀ ମିଶ୍ର ମହୋଦୟା, ଯିଏ ନାଟ୍ୟଶାସ୍ତ୍ର ବିଶାରଦା, ଯାହାଙ୍କ ପାଖରୁ ଆମେ ନାଟ୍ୟଶାସ୍ତ୍ର ପଢ଼ିବା ଆରମ୍ଭ କରିଥିଲୁ, ସିଏ ତାଙ୍କର ପଟଶିଷ୍ୟା। ମୁଁ ମିନାକ୍ଷୀ ମିଶ୍ର ମହୋଦୟାଙ୍କୁ ନିବେଦନ ରଖିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମିନାକ୍ଷୀ ବେହେରା, ସିଏ ମିନାକ୍ଷୀ ମିଶ୍ରଙ୍କ ଷ୍ଟୁଡେଣ୍ଟ, ସେ କଥା କହୁଥିଲି ଯେ ସେ ମାଙ୍କର ଷ୍ଟୁଡେଣ୍ଟ ପଟଶିଷ୍ୟା। ଆମେ କଥା ହଉଥିଲୁ ଯେ ଏବେ ପଶ୍ଚାତ୍ୟ ଦିଶି ଦିଶିର କଥା, ଯେତେବେଳେ ଅଲ୍ ଇଣ୍ଡିଆ ଲେଭେଲରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେ ସରକାରୀ ଚାକିରି ବି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନୃତ୍ୟକୁ ବଞ୍ଚେଇ ରଖିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ମଞ୍ଚରେ। ଆଜି ଆମମାନଙ୍କ ଗହଣରେ ଆଉ ଜଣେ ଜଜ୍ ଅଛନ୍ତି, ଯିଏ ଆମ ସମୟର ଖୁବ୍ ପ୍ରତିଭାବାନ ଶିଳ୍ପୀ, ଡିପିଏସ୍ରେ ବା ସେ କେଉଁ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆଜ୍ ଏ ଡ୍ୟାନ୍ସ ଟିଚର୍ ସେ ଜବ୍ କରିଛନ୍ତି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ସିଏ ଢେଙ୍କାନାଳରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ କରନ୍ତି, ଏବଂ ବହୁ ରିଏଲିଟି ଶୋରେ, ଯେମିତି ପ୍ରାର୍ଥନାରେ ଆପଣମାନେ ମୋତେ ଦେଖୁଥିଲେ, ସେମିତି ବି ପ୍ରାର୍ଥନାରେ ସିଏ ବି ନୂପୁରର ଜଜ୍ମେଣ୍ଟ କରୁଥିଲେ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଗୌରୀ ଶଙ୍କର ଦାସ ମହୋଦୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ, ଏବଂ ଗୁରୁ ଶ୍ରୀମତୀ ନମିତା ରାୟଙ୍କ ସହିତ ଆପଣ ପରିଚିତ ହୋଇଛନ୍ତି। ତେବେ ମୁଁ ଜଜେସ୍ମାନଙ୍କଠାରୁ କଥା ଆରମ୍ଭ କରିବା ପୂର୍ବରୁ ନିବେଦନ ରଖିବି, ଯେହେତୁ ଆମେ ଅନ୍ଲାଇନ୍ରେ ପ୍ରତିଭାମାନଙ୍କୁ ଚୟନ କରିସାରିଥିଲୁ ଏବଂ ଆଜି କେବଳ ବଛା ବଛା ପ୍ରତିଯୋଗୀମାନେ ଅଛନ୍ତି, ଆଉ ଜଜ୍ମେଣ୍ଟର ଅର୍ଥ ହେଉଛି ଯେ ଖଣ୍ଡା ଧାରାରେ ବାଟ ଚାଲିବା, ଟିକିଏ ଉଲମ ବିଲମ ହେଲେ କାହା ପ୍ରତି ଅବିଚାର ହେବାର ଭୟ ଥାଏ। ଆପଣ ସେ କଷ୍ଟକର କାର୍ଯ୍ୟକୁ ପ୍ରଜ୍ଞା ନୃତ୍ୟାୟନ ପାଇଁ ଆଦରି ନେଇଛନ୍ତି, ସେଥିପାଇଁ ଆମେ ପ୍ରଜ୍ଞା ନୃତ୍ୟାୟନ ପରିବାର ତରଫରୁ ଆମେ କୃତଜ୍ଞ। ତେଣୁ ଆଜି ଆଉ କ୍ୱେଶ୍ଚିନ୍ ଆନ୍ସର୍ ଶେଷ ନାହିଁ ଓଡ଼ିଶା ଡ୍ୟାନ୍ସରେ, କେବଳ ଆମ ଜଜେସ୍ମାନେ ପରଫର୍ମାନ୍ସ ଦେଖିବେ, ଆଉ ତୁମ ପରଫର୍ମାନ୍ସ ଯେତିକି ବେଟର୍ ସେହି ଅନୁସାରେ ତୁମେମାନେ କିଏ ଆଗ ପଛ ହେବ ସେ ବିଚାର, ବିଚାରମାନଙ୍କର ବିଚାର ହିଁ ଶ୍ରେଷ୍ଠ, କାରଣ ସେ ସମସ୍ତେ ଗୁରୁ ଶ୍ରେଣୀରେ ଅଛନ୍ତି ଆମମାନଙ୍କ ଗଣରେ। ତେଣୁ ଗୁରୁ ବାକ୍ୟ ମନ୍ତ୍ର ମୂଳମ୍, ତେଣୁ ତୁମେ ସେ ହିସାବରେ ଗୁରୁମାନଙ୍କୁ କେତେ ଇମ୍ପ୍ରେସ୍ କରିପାରିବ ସେଥିପାଇଁ ପ୍ରସ୍ତୁତ ରହିବ। ତେବେ ମୁଁ ପ୍ରଥମେ ନିବେଦନ ରଖିବି ଗୌରୀ ଶଙ୍କରଙ୍କୁ ଖୁବ୍ ସଂକ୍ଷେପରେ ଦୀପଦ। ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଅଭିନନ୍ଦନ ଶୁଭେଚ୍ଛା। ଛୋଟ ପିଲାମାନେ ବହୁତ ଭଲରେ କରିବ, ଆଉ ଖାଲି ଅଭିଭାବକମାନଙ୍କୁ କହିବି, ପିଲାମାନଙ୍କୁ ସଦାବେଳେ ଅଭ୍ୟାସ ଜାରି ରଖିବା ପାଇଁ, କିଏ ଫାଷ୍ଟ କିଏ ସେକେଣ୍ଡ ଏଇଟା ବଡ଼ କଥା ନୁହଁ, ବୋଧ ହୁଏ ଏଇଠି କିଛି ନହେଲେ ଆଉ କେଉଁଠି ଭଗବାନ ତୁମ ପାଇଁ କ'ଣ ଭଲ ନିଶ୍ଚିତ ରଖିଥିବେ। ତେଣୁ ଚେଷ୍ଟା କର ସମସ୍ତେ ସମସ୍ତେ ନିଜ ନିଜର ବେଷ୍ଟ ଏଇଠି ଆଜି ପ୍ରେଜେଣ୍ଟ କରିବା ପାଇଁ। ଧନ୍ୟବାଦ। ଗୌରୀ ସାର୍ ବଡ଼ ହେଇଗଲେଣି ବୋଲି କହିଲେ ଯେ ଫାଷ୍ଟ ସେକେଣ୍ଡ ବଡ଼ କଥା ନୁହଁ, ଆପଣ ଯଦି ଆଉ 30 ବର୍ଷ ତଳକୁ ପଳାଇବେ ଆପଣ ବି ଫାଷ୍ଟ ସେକେଣ୍ଡ ହେବା ପାଇଁ ଚିନ୍ତା କରୁଥିବେ। ମୁଁ କିନ୍ତୁ ଟିକେ ଓଲଟା କହିବି, ତମେ ସମସ୍ତେ ଫାଷ୍ଟ ହେବା ପାଇଁ ଚିନ୍ତା କରିବ, ଯେମିତି ଜଜେସ୍ ମାନେ କାହାକୁ କାଟିପାରିବେନି ଚେଷ୍ଟା କରି, ଏତେ ଭଲ ନାଚିବ। ତେଣୁ ଜଜ୍ ମାନଙ୍କୁ କମ୍ପେଲ୍ କରିବାର ଦାୟିତ୍ୱ ହେଉଛି ତମମାନଙ୍କର। ଏବେ ନିବେଦନ ରଖିବି ଗୁରୁ ଶିଶ୍ରୀ ମିନାକ୍ଷୀ ବେହେରା ମଧ୍ୟଙ୍କୁ ତୁମମାନଙ୍କୁ ଆଶିଷ ବାଢ଼ିବା ପାଇଁ। ଆକ୍ଚୁଆଲି ପ୍ରତିଯୋଗିତାର ବିଚାରକ ହେଲେ ବହୁତ ବଡ଼ ଦାୟିତ୍ୱ ହୋଇଯାଏ, ତେଣୁ ପ୍ରତିଯୋଗିତାର ବିଚାରକ ହିସାବରେ ଆସିକି ଯେଉଁ କାର୍ଯ୍ୟଟି ଆମେ କରିବୁ ନିଶ୍ଚିତ ଭଲରେ କରିବୁ, ପିଲାମାନେ ଭଲରେ କରିବ, ଏବଂ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଉପରେ ଭରସା କରିବନି, ନୃତ୍ୟକୁ ଆମର ଆଗେଇବାର ଅଛି, ଆମ ଓଡ଼ିଶୀ ନୃତ୍ୟକୁ ଯେମିତି ସ୍ଥିତିବାନ କରିବାର ଅଛି ସେଇଟା ମନରେ ରଖିଲେ ନିଶ୍ଚିତ ତୁମେମାନେ ଆଗକୁ ଆସିପାରିବ। ଫାର୍ଷ୍ଟ ସେକେଣ୍ଡର କୌଣସି ମତଲବ ରୁହେ ନାହିଁ, ତେଣୁ ଭଲ କରିବ, ମୋର ତ ଆଶା ସବୁ ପିଲା ଭଲ କରିବ ବୋଲି। ତେଣୁ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱଟାକୁ ଆମେ ତୁଲେଇ ଦେବୁ। ଧନ୍ୟବାଦ। ଗୁରୁ ଚିରକାଳ ଗୁରୁ, ସେଥିପାଇଁ କହୁଥିଲେ ଯେ କର୍ତ୍ତବ୍ୟ ବୋଧତା ତାଙ୍କ ପାଖରେ ଅଛି, ଆଉ ଗୁରୁ ନମିତା ରାୟ ମଧ୍ୟ ଅଛନ୍ତି ଯିଏ ଖୁବ୍ କଠୋର ବିଚାର କଲାବେଳେ ଏବଂ ବିଚାରକ ସିଟ୍ରେ ବସିଲାବେଳେ କଠୋରତା ଅବଲମ୍ବନ କରିବା ଏକ ଶୁଭ ସୂଚନା ନିଶ୍ଚିତ ଭାବରେ। ତେଣୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଓଡ଼ିଶୀ ନୃତ୍ୟର ଏ ବିଭାଗର କାର୍ଯ୍ୟକ୍ରମ ପାଇଁ। ଆମେ ନିବେଦନ ରଖିବୁ ବିଚାରକ ଏବଂ ବିଚାରିକାଙ୍କୁ। ଓ
गणेशाय नमः। नंद राजा रो नंद
से नंद राजार टिकी पिलाटी से नंद राजार टिकी पिलाटी से टिकी पिलाटी कीड़े छंद कीड़े छंद कीड़े छंद त्रिमित्रिमित्रिमित्वन श्रीगंगतुंगमंगल ध्वनि
क्रमे प्रवर्तित प्रचंड तांडव शिव नमामि पार्वती पति नमामि जह्नवी पति नमामि चंद्रशेखर नमामि रक्तनोचन नमामि भक्तवत्सल नमामि दुःखमोचन तदीय पाद पंकज स्मरामि हम महेश्वरम नरि गिड गिड तक नरि गिड गिड तक नादौ दबिर दिगति गंबर शंकर रूप भया दिग दिग केश दंडव त्रिशूल धर पंचम केशर त्रिपुर शंकर नंदे वाहन नाग भूषण रूप भयंकर जनक जन जंबो दीपक जंपट नाटक तक जनगढ़ता तंगे कट तक दई दईता जनगढ़ता तंगे कट तक दई दईता जनगढ़ता तंगे कट तक थई थई तेगढ़ तक थई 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 तेगढ़ तक थई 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 तेगढ़ तक थई
नबू तार रिजल्ट आपण मानक डिक्लेयर करा जिवा आपण अपेक्षा करिवे एवं आमर प्राइज डिस्ट्रीब्यूशन मध्ये सेरेमनी अछि तापर आमर कल्चरल प्रोग्राम गुरुश्री सम्मान कल्चरल प्रोग्राम भी अछि तो आपण माने अपेक्षा करंतु तो आमे अल्प समय मध्ये रे तो रिजल्ट फाइनल राउंड रो रिजल्ट डिक्लेयर करिवो।